আরে তুমি সেটি কଣ କରୁଛ କରୁଛ କଣ? पड़ोसी घर झगड़ा चलची मुटे शुणुथिली। ପର ଘର ଝଗଡ଼ା ଲାଗିଛନ୍ତି କାନ୍ଥରେ କାନ ଦେଇ ଶୁଣୁଛ ହେଁ ଏ କଥା ତମକୁ ଭଲ ଲାଗୁଛି? ହେସ୍। सॉरी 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 भूल ही गला सुनो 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 रागना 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 ପୁଣି ତମେ ଏଠି କଣ କରୁଛ? ଆବେ ଘର ଭିତରେ କାନ୍ଥ ଥିଲା ବୋଲି କିଛି ଶୁଭୁ ନଥିଲା, ଛାତ ଉପରକୁ ଆସିଲେ ପୁରା କ୍ଲିୟର ଶୁଭିଲା ଆଉ ଦେଖା ବି ଯାଉଛି। ଆସ ଏଇଠି ପାଖରେ ଠିଆ ହେଇକି